କଥାରେ ଅଛି ନା, କାହାକୁ ତମେ ଏତେ ବି ବେଜିତ କରନି ଯେ ସେଇଟା ଓଲଟିକି ସମୟ ଅନୁସାରେ ଦିନେ ତମ ପାଖକୁ ପଳେଇ ଆସିବ। ସିଓର ଆସିବ, ମୂଳ ସୁଧ ସହିତ ବି ଆସିବ। ଆଜି ତମେ ଯାହା ଅଛ, କାଲି ତମେ ସେଇଟା ଥିବ କି ନାହିଁ କହିହେବନି। ପଜିଟିଭରେ, ନେଗେଟିଭରେ ବି। ପଜିଟିଭରେ ଇନ୍ the sense, ଆଜି ତମ ପାଖରେ ସେଇ ଜିନିଷ ସବୁ ନାହିଁ ଯେଉଁ ଜିନିଷ ତମେ ସ୍ୱପ୍ନ ଦେଖୁଛ। ସପୋଜ୍ ପଇସା ହେଇପାରୁ, ଗାଡ଼ି ହେଇପାରୁ, ଘର ହେଇପାରେ, ଏକ୍ସ ୱାଇ ଜେଡ଼୍ ଯାହା ବି ହେଇପାରେ। କାଲି ସେଇଟା ତମ ପାଖକୁ ଆସିଯିବ। କିନ୍ତୁ ତମେ ଯେଉଁଥିପାଇଁ ଗର୍ବ କରୁଛ, ଯେଉଁ ଗର୍ବକୁ ନେଇକି ଅନ୍ୟମାନଙ୍କୁ ଛୋଟ ଦେଖାଇବା ପାଇଁ ଚେଷ୍ଟା କରୁଛ, ନୀଚ ଦେଖାଇବା ପାଇଁ ଚେଷ୍ଟା କରୁଛ, ସେଇ ଗର୍ବ କାଲି ତମର ଥାଇପାରେ କି ନଥାଇପାରେ, କହିହେବନି। ଆଜି ଯାହା ପାଇଁ ଗର୍ବ କରୁଛ, ସେ ହିଁ ତମ ଗର୍ବ ଭାଙ୍ଗିଦେବ। ଏଇଟା ୟୁନିଭର୍ସାଲ ଟ୍ରୁଥ୍। ଯେଉଁ ଗର୍ବ ତମେ ଆଜି କାଢ଼ୁଛ, ସେ ଗର୍ବ ତମର କେବେ ବି ରହିବନି। ହଁ, ଯଦି ସେ ଗର୍ବ ତମେ କଠିନରୁ କଠିନ ପରିଶ୍ରମରେ ପାଇଛ ଆଉ ସେଥିପାଇଁ ଗର୍ବ କରୁଛ, ସେ ଗର୍ବଟା ତମର ନିଶ୍ଚିନ୍ତ ରହିବ। କିନ୍ତୁ ଯେଉଁ ଗର୍ବ, ଯେଉଁ ବଳ, ଅନ୍ୟର ବଳରେ ବଳିଆନ ହେଇକି ଅନ୍ୟମାନଙ୍କୁ ଆଙ୍ଗୁଠି ଦେଖାଉଥିବା ଲୋକ କେବେ ବି ଖୁସିରେ ରହିପାରେନି। କାରଣ ସେ ସବୁବେଳେ ସମସ୍ତଙ୍କ ଠାରୁ ଉପରେ ରହିବା ପାଇଁ ଚେଷ୍ଟା କରେ, ଉଚ୍ଚରେ ରହିବା ପାଇଁ ଚେଷ୍ଟା କରେ, ସମସ୍ତଙ୍କୁ ନିଚା ଦେଖେଇକି, ସମସ୍ତଙ୍କୁ ଗୋଇଠା ମାରିକି। ଏଇଟା କ'ଣ କେବେ ପସିବଲ୍? ଭଗବାନ ବି ଭଗବାନଙ୍କର ଗର୍ବ ସହିନାହାନ୍ତି। ଆମେ ତ ଛାର ମଣିଷ, କେମିତି ଗର୍ବ ସହିବା? ସେଇ ଗର୍ବ ଦିନେ ତମକୁ ତଳିତଳାନ୍ତ କରିଦେବ, ଯଦି ତମେ ଅନ୍ୟର ଗର୍ବରେ ଗର୍ବ ଦେଖାଉଥିବ। ଯେଉଁ କୁହନ୍ତିନି, ଷଣ୍ଢ 12 ହାତ ଡେଉଁଛି ବୋଲି ଟିଙ୍କ ବି 12 ହାତ ଡେଇଁବ, ଏଇଟା କ'ଣ ପସିବୁଲ୍? ଷଣ୍ଢ କହିବ, ମୁଁ ମୋ ବଳ ଅନୁସାରେ ଡେଉଁଛି। ଟିଙ୍କ ତା ସହିତ ଲାଗିକି କହିବ, ମୁଁ ବି ଡେଇଁ ପଡ଼ିଲି। ଏଇଟା କ'ଣ ଠିକ୍? ଏଇଟା ଯଦି ଯିଏ ବୁଝିଯିବ, ତା ପାଇଁ କିଛି ନୂଆ କଥା ରହିବନି। ଯିଏ ନ ବୁଝିବ, ଯେତେବେଳେ ସେ ଫଳଟା ଭୋଗିବ, ସେତେବେଳେ ହିଁ ଜାଣିପାରିବ କ'ଣ, କେମିତି, କାହିଁକି। ସମୟଟା ବଦଳିବାକୁ ବେଶୀ ସମୟ ଲାଗେନି। ଆଉ ଯେତେବେଳେ ବଦଳିଯାଏ ସମୟ ନା, ସେତେବେଳେ ଭଗବାନ ବି ଚାହିଁକି ତୁମକୁ ହଇରାଣ କରିପାରିବେନି।